ନମସ୍କାର, ଆଜି ମୁଁ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ରେସିପି, ନଡ଼ିଆ ଚଟଣି। ଏଇଟା ମୋ ଶାଶୁ ମାଆଙ୍କ ରେସିପି। ତ ଦେଖନ୍ତୁ ସେ କେମିତି ବନାଉଛନ୍ତି। ଏଠି ଦେଖନ୍ତୁ, ନଡ଼ିଆକୁ ଏମିତି ଛୋଟ ଛୋଟ ପିସ୍ରେ ସେ କାଟିଦେଲେ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ସେଥିରେ କଞ୍ଚା ଲଙ୍କା ପଡ଼ିଲା। ଦେଖନ୍ତୁ, ଏବେ ସେଥିରେ ଜିରା ଦେଲି, ଅଳ୍ପ ଜିରା ପଡ଼ିଛି। ଆଉ ଦହି ପକାଇବା ପାଇଁ କହିଲେ। ଦେଖନ୍ତୁ, ଅଳ୍ପ ଦହି, ବେଶୀ ଦହି ପକାଇବେନି। ଯେମିତି 3 ସ୍ପୁନ୍ ପକାଇଦେଲେ ବି, 3ଟା ସ୍ପୁନ୍ ପକାଇଦେଲେ ହେଇଯିବ। ଦେଖନ୍ତୁ, ଦହି ପକାଇଲି, ତାକୁ ଗ୍ରାଇଣ୍ଡିଙ୍ଗ କରିବା। ଦେଖନ୍ତୁ, ଅଧା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏବେ ଭୃଷଙ୍ଗ ପତ୍ର ପକାଇବା ପାଇଁ କହିଲେ ଆଉ ସ୍ୱାଦ ଅନୁଯାୟୀ ଲୁଣ। ଲୁଣ ପକାଇ ଏସବୁ ଗ୍ରାଇଣ୍ଡିଙ୍ଗ ହେଲା, ଭଲସେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏବେ ତାକୁ କାଢ଼ିଦେଲୁ। ଏବେ ସେଥିରେ ଲେମ୍ବୁ ପଡ଼ିବ। ଦେଖନ୍ତୁ, ଲେମ୍ବୁ ଗୋଟେ ଭଲ ଭାବରେ ସେଥିରେ ଚିପୁଡ଼ି ଦେଲେ। ଆକୁ ଭଲ ଭାବରେ ମିକ୍ସ କରିଦେଲେ। ଏବେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ନଡ଼ିଆ ଚଟଣି। ଏଇଟା ମୋ ଶାଶୁ ମାଆଙ୍କ ରେସିପି। ଆମର ସବୁବେଳେ ସୋମବାର ଏଇଟା କମ୍ପଲସରି ହୁଏ, ସେଥିପାଇଁ ଆପଣମାନେ ଏମିତି ବନେଇକି ଖାଆନ୍ତୁ।